କାତ ଧରି ଧୀରେ ନାଉରେ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସ୍ୱତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇଲେ ଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନାଁ, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତା ନାଁ।